ଆପଣ ଜମା ବ୍ୟସ୍ତ ହେବାର ନାହିଁ ସାର୍ ଡ୍ରାମା ହବା କଥା ହବ ଯାହା ଖର୍ଚ୍ଚ ହବ ସାର୍ ମୁଁ କହିଲି ମୁଁ ଦେବି ହେଲା ପାଣି କରିଦେବା ଗାଁରେ ଡ୍ରାମା ଗାଁରେ ପୁରା ହଇଚଇ ଶୁଣୁ ଆପଣଙ୍କର କ'ଣ ଦରକାର କହୁନାହାନ୍ତି ସାର୍ ମୁଁ ଦେବି କିନ୍ତୁ ସାର୍ ଆପଣ ମେନ୍ ରୋଲ୍ଟା ଟିକେ ମୋତେ ମୋ କଥା ବୁଝିବ ନା କ'ଣ କହୁଛନ୍ତି ଦେଖିବ ଦେଖୁନାହାନ୍ତି ତମେ ଅଛି କି କହିବାକୁ ଗଲେ ସାଙ୍ଗେ ସାଙ୍ଗେ ଡେଇଁବି ସାର୍ ବ୍ୟସ୍ତ ହଉ ନା ଯାହା କହିବେ ନଈ ପହଁରିବା କହିବେ କି ସାର୍ ସାଙ୍ଗେ ସାଙ୍ଗେ ଡେଇଁବା ଆପଣ ଡାଇରେକ୍ଟର ଆପଣ ମୋତେ ଆଇଡ଼ିଆ ଦେବା କଥା ମୁଁ ଆପଣଙ୍କୁ ଆଇଡ଼ିଆ ଦେଉଛି ଯୋଉ ଛାଡ଼ ଆପଣ କ'ଣ କହୁଛନ୍ତି କହିଲେ ସାର୍ ଯାହା ଖର୍ଚ୍ଚ ଦରକାର କ'ଣ ଦରକାର ଆପଣଙ୍କର କହୁନାହାନ୍ତି ହଉ ବ୍ୟସ୍ତ ହଉ ନା ଦେଖିବା ହେଲା ବ୍ୟସ୍ତ ହଉ ନା ଦେଖିବା ନାଇଁ ସାର୍ ମେନ୍ ରୋଲ୍ଟା କିନ୍ତୁ ମୋର ଦରକାର ହଉ ହେଲା ଦେଖିବା ଆସ ଆରେ ପ୍ରଫୁଲ୍ଲ ଆଜ୍ଞା କିଏ କଥାବାର୍ତ୍ତା ହେଇଯାଉଛନ୍ତି କି ରେ ଏ ଆମ ସାହି ନକୁଳ ଆଉ ସେ ଡ୍ରାମା ସାର୍ କ'ଣ କଥା ହେଇକି ଆସୁଛନ୍ତି କ'ଣ ଡ୍ରାମା ବାଦରେ ହଉଛନ୍ତି ଆଉ ଆରେ ହଁ ମୁଁ ତ ଶୁଣିଥିଲି ଆଉ ଲକ୍ଷ୍ମୀ ପୂଜାରେ ଏ ବର୍ଷ ଡ୍ରାମା ହବ ଛାଡ଼ ମୋର ଭାରି ଇଚ୍ଛା ଅଛି ଆଉ ଭଗବାନ ତ ମୋତେ ଅନ୍ଧ କରିଦେଇଛି ଆଉ ଛାଡ଼ ତମ ଭାଗ୍ୟ ତ ନାହିଁ ଏତେ ଭାବୁଛ କାହିଁକି ଭାବନା ଏତେ ଡାଇଲଗ୍ ମାରିବାକୁ କହିବେ ସାଙ୍ଗେ ସାଙ୍ଗେ ମାରିବି 10 ପ୍ରକାର ଡାଇଲଗ୍ ମାରିବି ସାର୍ ଚାଲି ହରେକ କିସମର ଚାଲିବି କହୁନାହାନ୍ତି ସାର୍ ଡାଇଲଗ୍ ଅଛି ଆପଣଙ୍କ ପାଖରେ ଦଉନାହାନ୍ତି ସାଙ୍ଗେ ସାଙ୍ଗେ ଦିଅନ୍ତୁ ଦେଲେ ଡାଇଲଗ୍ ଅଛି କି ଗୋଟା ଦେଲେ ଦେଖିବା ଦେଖିବ ହଁ ମୁଁ ପ୍ରାକ୍ଟିକାଲ କରି ଦେଖେଇଦେବି ଆପଣଙ୍କୁ କାହିଁ ବ୍ୟସ୍ତ ହଉଛନ୍ତି ଆପଣ ହଉ ଦଉଛି ଏଇଟା ଦେଖିକିରି ପଢିକି ଟିକେ କହିଲ ଆରେ ଆପଣ ଯେମିତି ମୋତେ ପାଠ ପଢ଼ଉଛନ୍ତି ମୁଁ ସ୍କୁଲକୁ ଯାଉଛି ନହେଲେ ଅଙ୍ଗନବାଡ଼ି ଛୁଆ ମୋତେ ଡାଇଲଗ୍ ଦରକାର ଡାଇଲଗ୍ ଆପଣ ଦଉନାହାନ୍ତି ଫଟାଫଟ ମାରିବି ମୋତେ କହିଲେ କ'ଣ କହିବାକୁ ପଡ଼ିବ ମାନେ କ'ଣ ପଡ଼ିବ କହିବି ତମେ କହିବ ହଁ ହଁ ତାହେଲେ ଶୁଣ ସାନ ଭାଇକି ବଡ଼ ଭାଇ ବୁଝଉଛି ବିଜୟ ତୁ ମୋ ସାନ ଭାଇଟା ଆରେ ବିଜୟ ତୁ ମୋ ସାନ ଭାଇଟା ତତେ ମୁଁ ପୁଅ ଭଳି ଦେଖିଛି ତତେ ମୁଁ ପୁଅ ଭଳି ଦେଖିଛି ତାପରେ ସାର୍ ତାପରେ କ'ଣ ତମେ ତ ଏଠି ଦୁଃଖ ଛିଣ୍ଡା ଖୁସି କରିସାରିଲନି ତାପରେ ଆଉ ଗୋଡ଼ାଇଲା ଦୁଃଖ ହଉ ହଉ ତାପରେ କ'ଣ ଅଛି କହିଲେ ବାପା ଯେତେବେଳେ ଆମକୁ ଛାଡ଼ି ଚାଲିଗଲେ ବାପା ଛାଡ଼ିଗଲେ ତ ଟେନସନ୍ କ'ଣ ଆରେ ଏଇଟା ଡାଇଲଗ ଟେନସନ୍ କ'ଣ ତମ ଡାଇଲଗ୍ ସାର୍ ଆଚ୍ଛା ଆଚ୍ଛା ଆରେ ପ୍ରଫୁଲ୍ଲ ସେ ଯେଉଁ ନକୁଳ ଯେଉଁ ରୋଲ୍ କରୁଛି ଲୋକ ତାକୁ ଦେଖିବେ ଛିଛାକର କରିବେ ସୁରେନ୍ଦ୍ର ମୂଷା ମୋ ଆଜିକାଲି ପଇସା ଯିଏ ଦେବ ସେ ରୋଲ୍ କରିପାରିବ ମୁଁ ଦେବି ନାଇଁ ତମେ ଦେଲେ ହେଇପାରିବନି କାହିଁକି ତମର ଅଲଗା ପ୍ରୋବ୍ଲେମ୍ ଅଛି ବୁଝ କଥା ସମିତି ଦେବେ ତମର ଟିକେ ଗୋଟାଏ ପ୍ରକାର ଦୋଷ ଅଛି ବୋଲି ତମକୁ ଦେଇପାରିବେ ନାହିଁ ମୁଁ ଆଉ ଥରେ କହୁଛି ତମେ ଭଲ କି ଶୁଣ ମୁଁ ଯେମିତି କହିବି ତମେ ସେମିତି କହିବ ବିଜୟ ତୁ ସ୍କୁଲକୁ ଯାଉଥିଲୁ ମୁଁ ମୋ ସ୍ୱପ୍ନ ବିକ୍ରି କରି ତୋ ପାଇଁ ବହି କିଣୁଥିଲି ତୁ ହସୁଥିଲୁ ମୋତେ ଲାଗୁଥିଲା ମୋ ଜୀବନ ସାର୍ଥକ ହେଇଗଲା କ'ଣ ବୁଝିଲ କହିଲ କ'ଣ ଶୁଣିଲ କୁହ କ'ଣ ସାର୍ ଆପଣ ବା କହୁଥିଲେ ଏଇ ଯେଉଁ ସ୍କୁଲକୁ ଯାଉଥିଲେ ଛୁଆ ସବୁ ବହି ବିକି ଦେଉଛନ୍ତି ଛୁଆ ବହି ବିକି ଦେଉଛନ୍ତି କିଣୁଛି କି ବୁଝିଲ ତମେ ଜମା ଶୁଣୁନା ଆଉ ହଉ ଠିକ୍ ଅଛି ଯାହା ହେଲା ମୁଁ ଆଉ ଗୋଟେ ଛୋଟ ଡାଇଲଗ୍ ଦଉଛି କହିକି ଦେଖେଇଲ ହଁ କରିଦେବି ସାର୍ ନିଶ୍ଚିନ୍ତ କରିଦେବି ହେଲା ହଁ ଆଚ୍ଛା ହଉ କିନ୍ତୁ ବିଜୟ ଆଜି ତୁ ଏଇ ଜମି ପାଇଁ ମୋତେ ପର କରିଦେଲୁ ଆରେ ବିଜୟ ଏଇ ଜମି ପାଇଁ ଆରେ ବିଜୟ ତୁ ଏଇ ଜମି ପାଇଁ ମୋତେ ପର କରିଦେଲୁ ରୁହ ମୋ ତମେ ବସ ତମେ କାହିଁ ମଝିରେ ଷଣ୍ଢ ପୁରାଉ ତ ତମକୁ ହିରୋଇନ ହାତ ନ ଧରିଲେ ନାଚି ପାରିବନି ସାର୍ ରୁହ ଠିକ୍ କହୁଛନ୍ତି ଆଉ ଥରେ କୁହ କିନ୍ତୁ ବିଜୟ ତୁ ଏଇ ଜମି ପାଇଁ ମୋତେ ପର କରିଦେଲୁ ପରଫେକ୍ଟ ଆରେ ଇଏ ବାବୁ କୋଉଠି ଥିଲେ ତ ବଢ଼ିଆ ରୋଲ୍ କରୁଛନ୍ତି ସାର୍ ଆପଣଙ୍କ ମୁଣ୍ଡ ଖରାପ ହେଇଗଲାଣି ଆଉ ତାଙ୍କୁ ଦେଖନ୍ତୁ ମୋତେ ଦେଖନ୍ତୁ ଆରେ ଦେଖା ହଉନି ଗୋଟେ ଲୋକ ଦରକାର ନେଇ ପେଣ୍ଡାଲ ଉପରେ ଛାଡ଼ିବାକୁ ମୁଁ ପୁରା ଫିଟ୍ ଫାଟ୍ ସୁସ୍ଥ ସବଳ ଦେଖୁନାହାନ୍ତି ଏକଦମ କ୍ଲିୟର ସବୁ ଠିକ୍ ଥିଲେ କ'ଣ ହବ ଡାଇଲଗ୍ ତ କହିପାରୁନା ଆଉ ମୁଁ କହିଲି କି ସାର୍ ନାଇଁ ମୁଁ କ'ଣ କହୁଥିଲି ନକୁଳ ବାବୁ ଏ ଯେଉଁ ମେନ୍ ରୋଲ୍ଟା ଇଏ ବାବୁ କଲେ ଭଲ ହୁଅନ୍ତାନି ଭଲ ପଇସା ମୁଁ ଖର୍ଚ୍ଚ କରିବି ସିଏ ରୋଲ୍ କରିବେ ସାର୍ ଆପଣ ଡାଇଲଗ୍ ଯଦି କୋଉଠି ମିସ୍ ହେଇଗଲା ଭଲ ଭଲ ସୁପରଷ୍ଟାର ପଇସା ଖର୍ଚ୍ଚ କରିକି ରୋଲ୍ କରୁଛନ୍ତି ସମସ୍ତଙ୍କର କ'ଣ ଆକ୍ଟିଂ ଠିକ୍ ଅଛି ଆଉ ଆଜ୍ଞା ସେ ଜଣେ ଡ୍ରାମା ଡାଇରେକ୍ଟର ତାଙ୍କ ପାଦକୁ କୋଟି ନମସ୍କାର ତାଙ୍କୁ ଏମିତି ବ୍ୟବହାର କାହିଁ କରୁଛନ୍ତି ସାର୍ ଆଗଲା ସୁପରଷ୍ଟାର ମୁଁ ଯାଉଛି ପଇସା ଖର୍ଚ୍ଚ କରିବେ ରୋଲ୍ କରିବେ ହେଲା ମୁଁ ଯାଉଛି ସାର୍ ଭାବିବେ ନକୁଳ ମୁଁ ଯାଉଛି ସାର୍ ନକୁଳ ବାବୁ ନା ମୋର ଆଉ ଶୁଣିବାର ନାହିଁ ସାର୍ ମୁଁ ପଛେ ଜମି ବିକ୍ରି କରିବି ମୁଁ ଆପଣଙ୍କୁ ପଇସା ଦେବି ଅଭିନୟ ପ୍ରତି ତମର ଏତେ ଦରଦ ଦେଖି ମୁଁ ବହୁତ ଖୁସି ହେଲି ଆଉ ମୋର ତମରି ଭଳି ଅଭିନେତା ଦରକାର ମୁଁ ମଧ୍ୟ କିଛି ସାହାଯ୍ୟ କରିପାରିବି ସାର୍ ମୁଁ ବି ଦେବି ପଇସା ଯାହା ସର୍ଟେଜ୍ ହେବ ମୁଁ ଦେବି ପଇସା ଆମ ଗାଁର ଭଲ ଡ୍ରାମା ହେବା ଦରକାର ଜଣେ ଦୃଷ୍ଟିହୀନ ବ୍ୟକ୍ତି ହୋଇ ମଧ୍ୟ ସେ ନିଜର ଚମତ୍କାର ଅଭିନୟ ସାମର୍ଥ୍ୟ ଦ୍ୱାରା ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି।